ସମ୍ବଲପୁର ସିନ୍ଦୁର ପୋଖରୀ ଏଠି ବାବା ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଆଉ କେହି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣ ପୁରାପୁରି ପୂଜା କମିଟି ଅନ୍ୟପଟେ ବାଜା ଦେଖୁଥିବେ ବାଜା ବାଜୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଆଉ ଯେଉଁ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ରୂପକୁ ଦର୍ଶନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କାହିଁକିନା ଆପଣ ଦେଖନ୍ତୁ ପ୍ରଥମ ଯେତେବେଳେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଗସ୍ତ କରିଛନ୍ତି ଆପଣ ଦେଖିଥିବେ ପ୍ରଥମେ ସିଏ ଶାନ୍ତି ନଗରସ୍ଥିତ ଯେଉଁ ରହିଛନ୍ତି ଯେଉଁ ରହିଥିଲେ ବାବା ଠାକୁରପଡ଼ାର ବାବାଙ୍କ କନ୍ୟା ଘରେ ପହଞ୍ଚିଥିଲେ ସେଠି ଦେବ ଦମ୍ପତି ଦର୍ଶନ କରିଥିଲେ ଅନ୍ୟପଟେ ଦେଖିଥିବେ ଯେ ଜଗନ୍ନାଥ କଲୋନୀରେ ମଧ୍ୟ ବମ୍ ବାଡ଼ ହରକେଶ୍ୱର ବାବାଙ୍କ କନ୍ୟା ଘରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଆଉ ତା ପରେ ସମୟରେ କୁରୁତ୍କାନୀରେ ମଧ୍ୟ ଦେବ ଦମ୍ପତିଙ୍କୁ ଦର୍ଶନ କରିଛନ୍ତି ଏବେ ବା କୁରୁତ୍କାନୀଠୁ ସରିଲା ପରେ ଏବେ ବର୍ତ୍ତମାନ ସମୟରେ ସିନ୍ଦୁର ଅଭିମୁଖେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଆସର ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ପ୍ରତିକ୍ରିୟା ରଖିବା ଆଜ୍ଞା ଦେଖୁଛୁ ଏଠି ଷଷ୍ଠୀ ପୂଜା ହେଉଛି ଷଷ୍ଠୀ ଯାତ୍ରା ହେଉଛି କେତେ ବର୍ଷ ହେଲାଣି ଯାତ୍ରା ଆଉ ଆଉ କେତେ ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦର୍ଶନ କରିବା ପାଇଁ ଆସୁଛନ୍ତି କ'ଣ ବ୍ୟବସ୍ଥା ରହିଛି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ନାଇଁ ଦେଖନ୍ତୁ ଆମର ଶ୍ରୀ ତାରକେଶ୍ୱର ବାବାଙ୍କର 17ତମ ଶୀତଳ ଷଷ୍ଠୀ ଯାତ୍ରା ଏଇଟା ପାଳନ କରାଯାଉଛି ଏଇ ଗାଁଟା ଗୋଟେ ବଡ଼ ଗାଁ ଏ ଆଉ ଏ ଅଞ୍ଚଳବାସୀଙ୍କର ଇନଭଲ୍ଭମେଣ୍ଟରେ ଏଇ ଯାତ୍ରା ହଉଛେ ଆଉ କାଲି ଆମର ବରଯାତ୍ରୀ ସରିଯାଇଛେ ଆଉ ଏବେ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯୁଗଳ ଦର୍ଶନ ଲାଗି ଆସିଛନ୍ ଆମେ ତାର ବ୍ୟବସ୍ଥାରେ ଅଛୁ ଗାଁବାସୀ ସମସ୍ତେ ଠିଆ ହେଇଛନ୍ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି ଆପଣ ଦେଖନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଖୁଥିବେ ବର୍ତ୍ତମାନ ସମୟରେ ସିନ୍ଦୁର ପଙ୍କୁ ମଧ୍ୟ ଦେଖୁଥିବେ ପହଞ୍ଚି ଗଲେଣି ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗାଁ ଲୋକ ଦେଖୁଥିବେ ଏକଜୁଟ ହୋଇଛନ୍ତି ଆଉ ଏଠି ତାଙ୍କୁ ସ୍ୱାଗତ କରି ଭବ୍ୟ ସ୍ୱାଗତ ଦେଖୁଥିବେ ବାଜା ବାଜୁଛି ବାଜା ଆର ତାଲାତରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛି ଏଠୁ ନେବା ପାଇଁ ତାଙ୍କର ଦେଖୁଥିବେ କାର୍ଯ୍ୟକ୍ରମ ରହିଛି ଇଏ ଚିତ୍ର ଦେଖୁଥିବେ କେଉଁ ହିସାବରେ ଗାଁ ଲୋକେ ଦେଖୁଥିବେ ତାଙ୍କୁ ଦେଖନ୍ତୁ ଯେତେବେଳେ ସିନ୍ଦୁର ପଙ୍କୁ ପହଞ୍ଚି ଗଲେଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଖୁଥିବେ ତାଙ୍କୁ ଫୁଳ ମାଳା ଦେଇକି ପିନ୍ଧାଇକି ଦେଖୁଥିବେ ତାଙ୍କର ଷଷ୍ଠୀ କମିଟି ପକ୍ଷରୁ ଦେଖନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରାଯାଇଛି କାହିଁକିନା ଯେଉଁ ହିସାବରେ ପାଖାପାଖି ଦୀର୍ଘ ବର୍ଷ ବ୍ୟକ୍ତିରୁ ଯାତ୍ରା ହେଉଛି ଆଉ ଏଥର ସୌଭାଗ୍ୟ ମିଳିଛି ଏ ଯାତ୍ରା କମିଟିକୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛି ଦେବ ଦମ୍ପତିଙ୍କୁ ଦର୍ଶକ ଦେଖନ୍ତି ଯାହାକି ଏଇ କମିଟି ପାଇଁ ବଡ଼ ସୌଭାଗ୍ୟର କଥା ବୋଲି ଏମାନେ କହୁଛନ୍ତି ଦେଖୁଥିବେ ଯେ ଇଏ ଚିତ୍ର ଦେଖୁଥିବେ କାହିଁକିନା ପର୍ଯ୍ୟାୟକ୍ରମେ ଦେଖନ୍ତୁ ଆପଣ ଗୋଟିଏ ପରେ ଗୋଟିଏ ପୂଜା କମିଟିକୁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ଦର୍ଶନ କରିଛନ୍ତି ଦେଖୁଥିବେ ଦେବ ଦମ୍ପତିଙ୍କୁ ଦର୍ଶନ କରି ସେଠି ଆଳତୀ ମଧ୍ୟ ଦେଉଛନ୍ତି ଅନ୍ୟପଟେ ମାତା ପାର୍ବତୀଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଦେଖୁଥିବେ ଆର୍ଚ୍ଚନା କରୁଛନ୍ତି ଆଉ ଏଠି ମଧ୍ୟ ଦେଖନ୍ତୁ ଆପଣ ତିନୋଟି ସ୍ଥାନରେ ପ୍ରଥମେ ଶାନ୍ତିନଗର ତାପରେ ଜଗନ୍ନାଥ କଲୋନୀ ଆଉ ତାପରେ ଏବେ ଦେଖୁଥିବେ ବର୍ତ୍ତମାନ ସମୟରେ ସିନ୍ଦୁର ପଙ୍କକୁ ମଧ୍ୟ ଦେଖୁଥିବେ ପହଞ୍ଚି ଗଲେଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ଏଠି ମଧ୍ୟ ଦେଖୁଥିବେ ତାଙ୍କୁ ସ୍ୱାଗତ କରାଯାଇଛି ବାଜା ରୋଷଣୀ ତାଙ୍କୁ ସ୍ୱାଗତ କରାଯାଇଛି ଏବେ ଏଠି ମଧ୍ୟ ଦେବଦୂତ କାହିଁକିନା ଗତକାଲି ରାତିରେ ଦେବଦୂତ ସାଙ୍ଗରେ ଅଛନ୍ତି ବର୍ଗ ସାଂସଦ ସୁରେଶ ପୂଜାରୀ ତମାମ ବିଜେପି ନେତାମାନେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ୱାଗତ କରିଛନ୍ତି ଆଉ ଦେଖୁଥିଲେ ପ୍ରତିଜ୍ଞା ମଧ୍ୟ ନେଉଥିଲେ ଯେ ଏହାପରେ ଏଠୁ ଦେବଦୂତଙ୍କୁ ଦର୍ଶନ କରିସାରିଲା ପରେ ଅଇଁଟାପାଲି ସେଠି ମଧ୍ୟ ଦେବଦୂତଙ୍କୁ ଦର୍ଶନ କରିବେ ପାଖାପାଖି ପୂଜାରେ ପାଞ୍ଚଟି ସ୍ଥାନକୁ ପାର୍ବତୀ ଓ ଦେବଦେବ ମହାଦେବଙ୍କ ହୋଇଛି ଆଉ ଗୋଟିଏ ପୂଜାରେ ବା ସନ୍ଧ୍ୟାରେ ଆମେ ଜାଣିଥିବେ ଯେତେବେଳେ ତାକୁ ସେଥିପାଇଁ ମଧ୍ୟ ମହାଆଳତୀ ଏବେ ମହାନଦୀରେ ସାମିଲ ହେବେ ଆଉ ଏ ମହାନଦୀରେ ସାମିଲ ହୋଇସାରିଲା ପରେ ସେ ସିଧାସଳଖ ରାତିରେ ଯେଉଁ ଶୋଭାଯାତ୍ରା ସାମିଲ ଜଣା ପଡ଼ୁଛି ଆପଣ ଦେଖନ୍ତୁ ଗାଁର ପ୍ରତିନିଧି ଗାଁରେ ଦେଖୁଥିବେ ଭଳି ଲୋକଙ୍କ ସହ ଲୋକଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହୋଇଛି ଆଉ ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଖନ୍ତୁ ଆଜି ଷଷ୍ଠୀ ଆସିକି ସାମିଲ ହୋଇଛି ଏଠି ବିଭିନ୍ନ ପଡ଼ାକୁ ପଡ଼ା ଯାଇକି ଦେଖୁଥିବେ ଆପଣ ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କ ମଧ୍ୟ
Kita mau tahu kesibukan, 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 kita mau tahu kesibukan,